ହରିଓମ୍, ଶୁଭ ସକାଳ ପିଲାମାନେ। ତୁମେ ସବୁ ଭଲ ଥିବ ମୁଁ ଜାଣିଛି। ଆଜି ଆମେ ମୂଷିକ ରାଜା ବିଷୟଟି ପଢ଼ିବା। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରୀ ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ଆଚ୍ଛା ପିଲାମାନେ, ଏ ଗୀତଟି ବହୁତ ଭଲ ଲାଗିଲା ନା? ହଁ, ମୁଁ ଜାଣିଛି ତୁମମାନଙ୍କୁ ଏ ଗୀତଟି ବହୁତ ଭଲ ଲାଗିଲା। ଆସ, ଏ ଗୀତଟି ଆଉ ଥରେ ଆମେ ଦେଖିବା। ଉଭା ହେଲେ ଆସି ମୂଷିକ ରାଜା। ତାହେଲେ କିଏ ଉଭା ହେଲେ? ମୂଷିକ ରାଜା। ମୂଷିକ ରାଜା କିଏ ନା ମୂଷା। ମୂଷା ଏଠି ରାଜା ହେଇଛି। ସିଏ ଆସିକି ଉଭା ହେଲେ। ତାଙ୍କୁ କ'ଣ ସବୁ ଦେଇକି ପୂଜା କଲେ? ଆମେ ପୂଜା କଲାବେଳେ କ'ଣ କ'ଣ ସବୁ ଦଉ ନା ଧୂପ ଦୀପ ସବୁ ଦେଇକି ତାଙ୍କୁ ପୂଜା କଲେ। ଭେରି ତୁରୀ ବାଜା ଉଠିଲା ବାଜି। ଭେରି, ତୁରୀ ଏଗୁଡ଼ା ସବୁ ମଧ୍ୟ ବଜେଇଲେ। ଆମେ ଯେତେବେଳେ ସ୍କୁଲରେ ବା ବିଦ୍ୟାଳୟରେ ପୂଜା କରୁ, ସେତେବେଳେ ଏଗୁଡ଼ା ସବୁ ବଜଉ। ସେମିତି ତାଙ୍କୁ ପୂଜା କଲାବେଳେ ଏଗୁଡ଼ା ସବୁ ବାଜି ଉଠିଲା। ଭେରି ତୁରୀ ବାଜା ଉଠିଲା ବାଜି। ବାଜି ଉଠିଲା ପରେ ମନ ମଉଜରେ ସେମାନେ କ'ଣ କଲେ? ଭୋଜି ଭାତ କଲେ। ଆମେ ବି ସବୁ ବଣଭୋଜି କରୁ, ସେମିତି ବଣ ଭୋଜି ଭାତ କଲେ। ସରାଗେ ସମସ୍ତେ ଖାଇବା ପାଇଁ ବସିଲେ। ସରାଗେ ମାନେ ଆନନ୍ଦରେ ଖାଇବା ପାଇଁ ବସିଲେ। ଊଣା ଅଧିକ କିଏ କହିଲେ ନାହିଁ। କିଏ କମ୍ ଖାଇଲା, କିଏ ବେଶୀ ଖାଇଲା, କିଛି କହିଲେନି। ଯାହାକୁ ଯାହା ଦିଆଗଲା, ସେମାନେ ଖୁସି ମନରେ ବସିକି ଖାଇଲେ। ଏଠି ଦେଖ, ଆମେ ଚିତ୍ରରେ ଦେଖିପାରୁଥିବା କେମିତି ସବୁ ବାଜା ବଜାଉଛନ୍ତି। ଭେରି ତୁରୀ ବାଜା ସବୁ ବଜାଉଛନ୍ତି। ମାଙ୍କଡ଼ କେମିତି ଦୀପ ଜାଳିଛି, ଆମେ ସବୁ ଦେଖିପାରୁଥିବା। ଆଚ୍ଛା, ଆମେ ତ ଗୀତଟିକୁ ବହୁତ ଭଲ ଭାବରେ ପଢ଼ିଲେ, ବୁଝିଲେ। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବରରେ ଅଛି କ'ଣ? ଆସ ଚିତ୍ର ଦେଖି ପଢ଼ିବା। ଊଣା, ଊଣା ମାନେ କମ୍, ଅଧିକ, ଅଧିକ ମାନେ ବେଶୀ। ମୂଷା, ମୟୂର, ତୁରୀ, ମୂଳା। ଆଚ୍ଛା, ତାପରେ 2 ନମ୍ବରରେ କ'ଣ କହିଛି? ଆମେ ଓଡ଼ିଆ ଭାଷା ସୋପାନ ବହିରେ ଦୀର୍ଘ ଉକାର ପଢ଼ିଥିଲେ। 2 ନମ୍ବରରେ ସେ ସେଇ କଥା କହିଛି। ମୂଳା, ଏଠି ମଳା ଅଛି, ଆମେ ଦୀର୍ଘ ଉକାର ମାତ୍ରା ବସେଇବା, ମୂଳା ହେଇଯିବ। ତରି ଅଛି, ଦୀର୍ଘ ଉକାର ବସେଇବା, ତ ତୁରି ହେଇଯିବ। ସେମିତି 3 ନମ୍ବର ମଧ୍ୟ ଦୀର୍ଘ ଉକାର ବସେଇବ। ଯେମିତି ଧୂଳି ଅଛି, ଧୂଳି, ମଳି, ଧଳା, ମୂଳା। ଯେଉଁଠି ଦୀର୍ଘ ଉକାର ଅଛି, ତା ତଳେ ଆମେ ଗାର ଦବା। ଏମିତି 3 ନମ୍ବର ବି ଆସିଯିବ ମୁଁ ଭାବୁଛି ତୁମମାନଙ୍କୁ। ପୂଜା ପରବ, ଭେରି ତୁରି, ଧୂପଦାନୀ। ଏବେ ଆମେ ଦେଖିବା 7 ନମ୍ବର। ଆଚ୍ଛା, ଗଣେଶ ପୂଜା ପରଦିନ ଆମର ଛୁଟି ଥିଲା ନୂଆଖାଇ। ନୂଆଖାଇ ଓଡ଼ିଶାର ଏକ ବଡ଼ ପର୍ବ। ସେହିଦିନ ନୂଆ ଧାନ, ପରିବା ଠାକୁରଙ୍କ ପାଖରେ ଭୋଗ ଲାଗେ। ବଡ଼ମାନେ ସାନମାନଙ୍କୁ ଆଶିଷ ଦିଅନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି। ଏଠି ଦେଇଛି। ତାହେଲେ ଏଠି ବି ତୁମର ପ୍ରଶ୍ନ ଆସିବ, ଓଡ଼ିଶାର ନୂଆଖାଇ ଦେଶର ଏକ ବଡ଼ ପର୍ବ ନା ଓଡ଼ିଶାର ଏକ ବଡ଼ ପର୍ବ? ଏପରି କରିବା। ତା ଛଡ଼ା 8 ନମ୍ବର, ନିଜ ଘରେ ପାଳନ କରାଯାଉଥିବା କେତୋଟି ପର୍ବର ନାମ। ନିଜ ଘରେ ପାଳନ ହେଉଥିବା କେତେକ ପର୍ବର ନାଁ କୁହ ଯେ କ'ଣ ସେଗୁଡ଼ା? ଯେମିତି ରଜ ପର୍ବ ଆଉ ଦଶହରା, ଦୀପାବଳି, ଏମିତି। ତାହେଲେ ଏ ବିଷୟଟିକୁ ଆମେ ଘରେ ପଢ଼ିବା। ଧନ୍ୟବାଦ।